ରାଜ୍ୟରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁରରେ ଖଟିଆରେ ବୁହା ହେଲେ ଗର୍ଭବତୀ, ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ପୁଣି ଜନନୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଯାହାକୁ ନେଇ ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଲୁଆକୋଟ ଗାଁରେ। ଗାଁର ନର ସାନ୍ତାଙ୍କ ସ୍ତ୍ରୀ ବଦେଇ ସାନ୍ତାଙ୍କୁ ପ୍ରସବ ବେଦନା ଆରମ୍ଭ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ବଦେଇ ସାନ୍ତାଙ୍କ ପାଇଁ ଆସିପାରିଲାନି ଆମ୍ବୁଲାନ୍ସ। ପରେ ଗାଁ ଲୋକେ ଖଟିଆ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ନେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଡ଼ମାଲ ଗାଁରୁ ଆସିଥିଲା ସମାନ ଚିତ୍ର। ଆମ୍ବୁଲାନ୍ସ ନ ଆସିପାରିବାରୁ 1.5 କିଲୋମିଟର ରାସ୍ତା ଚାଲି ଚାଲି ଗଲେ ଗର୍ଭବତୀ। ଗାଁ ରାସ୍ତା ମଧ୍ୟରେ ବଡ଼ ବଡ଼ ଖାଲ, ଯାହାଫଳରେ ଆସିପାରିଲାନି ଆମ୍ବୁଲାନ୍ସ। ଗାଁର ବାସନ୍ତୀ କୁମ୍ଭାରଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଗାଁ ଲୋକଙ୍କ ସହାୟତାରେ ଗାଡ଼ି ପାଖକୁ ଚଲାଇ ଚଲାଇ ନିଆଯାଇଥିଲା। ଜନ ଯନ୍ତ୍ରଣା ଚନ୍ଦାହାଣ୍ଡି ବ୍ଲକରେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦ୍ରୁତ ଭାବରେ ବଢ଼ି ଚାଲିଛି। ତଥାପି ଆଜି ଯେଉଁ 30 ବର୍ଷର ଶାସନ, ଗୋଟିଏ ପରିବାରର 2 ଭାଇ MLA MP ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ତାଙ୍କର କୌଣସି ମଧ୍ୟ ନିଘା ନାହିଁ। ସେଭଳିଆ ବିଜୁ ଜନତା ଦଳର 20 ବର୍ଷରୁ ଅଧିକ ଶାସନ ଯୋଗ କରିଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ ସେଇଟା ପଦାରେ ପଡ଼ିଛି। ଗ୍ରାମାଞ୍ଚଳରେ କିଭଳି ଭାବରେ ଯୋଗାଯୋଗ ରହିବା କଥା, ଗ୍ରାମାଞ୍ଚଳ ରୋଡ଼ ରାସ୍ତା ସୁଧାର ଆସିବା କଥା, ସେ କ୍ଷେତ୍ରରେ ନେତାମାନେ ବୁଝିବା ପାଇଁ ବିଫଳ ହୋଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ଜନନୀ ଯନ୍ତ୍ରଣାରେ ପଡ଼ୁନି ପୁନଚ୍ଛେଦ? କେବେ ଜନନୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ? କେବେ ଏସବୁ ଗାଁକୁ ସଂଯୋଗ ହେବ ରାସ୍ତା? ମାଆକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାରଙ୍କ ଇଏ କିଭଳି ସମ୍ମାନ, ଯାହାର ଉତ୍ତର ନା ପ୍ରଶାସନ ନା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ରହିଛି। ମୟୂରଭଞ୍ଜରୁ ସୁମିତ କୁମାର ଘଣ୍ଟ ଓ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।